ସବାରି କି ବସିକିରି ତୁଇ ଗୁହାସାନ ସାଜି ସେଇ ଗୀତଟା ବହୁତ ଭାଇମାନେ ପରମେଶ କରିଛନ୍ ଆଉ ତାଙ୍କର ଆଶା ଆଜି ପୁରା ହେବା ତ ଆମେ ଏବେ ନେଇକି ଯିମା ଆପଣମାନେ ପୁରା ଲାଷ୍ଟ ଭିଡ଼ିଓକେ ଦେଖନ୍ତୁ ବହୁତ ଭଲ ଲାଗ୍ବା କହିଲା ମାର୍କେଟରେ ଅଛୁ ଜାତି କ୍ୟାମେରା ଘୁମେଇ ଦଉଁ ପୁରା ଘୁମେଇ ଦଉଁ ତ ଠିକ୍ ଅଛେ ଦେଖୁନ୍ ଭିଡ଼ିଓକେ ବହୁତ ସୁନ୍ଦର ହେବା ନମସ୍କାର ମୋର ଶ୍ରୋତା ବନ୍ଧୁ ଯେନ୍ ସାନ୍ତାନୁ ଦାଦା ଆମର ଗୁରୁଅନ୍ ମୁଁ ଦେଖିନି ପାରିଲେ ବି ମୁଇଁ ହୃଦୟରେ ଘୁରି ବୋଲି ଭାବ୍ସି ଆଉ ତାଙ୍କର ଗାନାକେ ଆପଣମାନେ କମେଣ୍ଟ କରିଛନ୍ ସବାରିଥି ବସିଥିବୁ ବୁହା ସାନ୍ ସାଜି ହାତେ ମାଖି ମେହେନ୍ଦି ଲୋ ଯିବୁ ହସି ଅଛି ତ ଏଇ ଗୀତକେ ମୁଇଁ ଆପଣମାନଙ୍କୁ ଶୁଣଉଛେ ସିଓର ଭଲ ଲାଗ୍ବା ଏନ୍ତା କମେଣ୍ଟ ଭଲ କମେଣ୍ଟ ମାନେ କରୁଥିବେ ଆର୍ ଯେନ୍ ଦୁଇ ଚାରି ଜଣ ଯେନ୍ ମୋତେ କଦର୍ଯ୍ୟ କମେଣ୍ଟ କରିଛନ୍ ଏନ୍ତା କମେଣ୍ଟ ମାନେ ଆପଣମାନେ ନାଇଁ କରିବେ ପ୍ଲିଜ୍ ଏତିକି ମୋର ଅନୁରୋଧ ଆଲେ
ଥିଲୁ ସବୁ ଭିଡ଼ିଓ ମାନେ ଦେଖିଲୁ ଆପଣମାନେ କେନ୍ତା ଲାଗିଲା କହିବେ ଆଉ ମୋର ଏବେ ଗୋଟେ କାମ ଅଛେ ମୋର ଗାଡ଼ିର ସାମାନ ଆଣବାର ଅଛେ ବରଗଡ଼ରୁ ମୁଁ ଯାଇକି ରାନ୍ଧୁଛେ ଆଉ ଦାଦା ଏଇ ଜାଗାରେ ପ୍ରୋଗ୍ରାମ କରୁଥିବେ ଆଉ ମୁଇଁ ଆସିଲା ତାକୁ ଘରକେ ଫେର ନେଇକରି ଯିମି ତ ଫେର ଇନୁ ଭେଟ ପଡ଼ମା ଦାଦା ଭାଇ ନଥ ମୁଇଁ ଆସୁଛେ ଘଣ୍ଟେ ଦୁଇ ଘଣ୍ଟା ଦି ଆଉ ଭିଡ଼ିଓ କେନ୍ତା ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାବେ ଆଉ ଫେର ଆଗକେ ଆଗକେ ଆପଣମାନଙ୍କର ଏନ୍ତା ଆଶୀର୍ବାଦ ଥାଉ ଆମେ ଭଲ ଭଲ ଭିଡ଼ିଓ ନେଇକରି ଆସିବୁ ନାଇଁ ଦାଦା ହଁ ଠିକ୍ ଅଛେ ଆମକୁ କମେଣ୍ଟ ଆମର ୟୁଟ୍ୟୁବ୍ରେ କାଣା କରୁଥିଲା ଫୋନ୍ କଲ ପଇସା ହଁ ଆମର ୟୁଟ୍ୟୁବ୍ର ପଇସା 30 ତାରିଖ ଭିତରେ ଆସବାର କଥା।